ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଜହ୍ନିରେ ତିଆରି ବହୁତ ଗୋଟେ ଟେଷ୍ଟି ସୁଆଦିଆ ରେସିପି। ୟା ଆଗରେ ଛତୁ ପନିର ବି ଫିକା ପଡ଼ିଯିବ। ଘରେ ଥିବା ସିମ୍ପଲ୍ ମସଲାରେ ବନିବ। ତା ଛଡ଼ା ଯେ କେହି ବି ବିଗିନର ୟାକୁ ଅତି ସହଜରେ ବନେଇ ପାରିବେ। ତାହେଲେ ଚାଲନ୍ତୁ, କିଭଳି ପ୍ରୋସେସ୍ରେ ବନଉଛି ଦେଖିନେବା। ସେଥିପାଇଁ ନେଇଛି ମୁଁ ଏଠି ତିନିଟା ମିଡ଼ିୟମ୍ ସାଇଜ୍ର ଜହ୍ନି, କଅଁଳିଆ ଜହ୍ନି ନେଇଛି। ଆଉ ଓଜନରେ ଦେଖିବା ପାଇଁ ଗଲେ ଏଇଟା 500 ଗ୍ରାମର ଜହ୍ନି ଅଛି। ଜହ୍ନିକୁ ଏଠି ଆମେ ଚୋପା ଛଡ଼େଇବା। ଚୋପା ଛଡ଼େଇବା ପୂର୍ବରୁ ଜହ୍ନିକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିକି ହିଁ ଜହ୍ନି ଦେହରୁ ଚୋପା ଛଡ଼େଇବେ, ତାପରେ ଯାଇକି କାଟି ନେବେ। ହାଲକା ହାଲକା ଟିକେ ଚୋପା ରଖିବେ, ଯାହାଫଳରେ ଜହ୍ନି ତରକାରୀଟା ଖାଇବା ପାଇଁ ଟେଷ୍ଟି ଲାଗିବ। ତ ଏଇଠି ଦେଖନ୍ତୁ, ସବୁ ଜହ୍ନିର ଚୋପାକୁ ମୁଁ ଛଡ଼େଇ ନେଇଛି। ଆଉ ଚୋପା ଛଡ଼େଇ ସାରିଲା ପରେ ତାକୁ ଆମେ ମଝିରୁ ଫାଳ କରିକି ଏମିତି ଛୋଟ ଛୋଟ ପିସେସ୍ରେ କାଟି ନେବା। ଏଇ ଜହ୍ନିର ପିସ୍କୁ ଅତ୍ୟଧିକ ଛୋଟ କରିବେନି କିମ୍ବା ଅତ୍ୟଧିକ ବଡ଼ ମଧ୍ୟ କରିବାନି, ମିଡ଼ିୟମ୍ ପିସେସ୍ରେ କାଟି ନେବା। ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାକୁ ମଧ୍ୟ ମୁଁ ଏଇଠି ଟିକେ ଲମ୍ବା ଲମ୍ବା ମୋଟା ମୋଟା କରିକି କାଟି ନେଉଛି। ଆଜିର ଏହି ରେସିପିରେ ଆପଣ ଜହ୍ନି ଆଳୁର ପରିମାଣ କମ୍ ବେଶୀ କରିକି ନେଇପାରିବେ। ତାରି ଭିତରେ ରେଡ଼ି କରିବା ଆମେ ଗୋଟେ ଖାସ୍ ସ୍ପେଶାଲ ମସଲା, ଯେଉଁଥିପାଇଁ ନେଇଛି ମୁଁ ଅଧା ଚାମଚ ଗୋଟା କଞ୍ଚା ଜିରା, ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ହଳଦିଆ ସୋରିଷ, ରାଗ ପାଇଁ ତିନି ଚାରିଟା ଶୁଖିଲା ଲଙ୍କା, 8-10 କୁଲା ରସୁଣ। ଦରକାର ମୁତାବକ ପାଣି ଦେଇଦେବା ଆଉ ୟାକୁ ପୁରା ଚିକଣ ସ୍ମୁଥ୍ କରିକି ବାଟି ନେବା। ଏଇ ବାଟଣକୁ ଆପଣ 10-15 ମିନିଟ୍ ପୂର୍ବରୁ ରେଡ଼ି କରିନେବେ। ଜହ୍ନି ଆଉ ଆଳୁ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ନେଇ ନେଇଛି। ତରକାରୀକୁ ଦେଖିକି ଆମେ ଦେଇଦେବା ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଦେଇଛେ କଲର୍ ପାଇଁ ଦେଇଦେବା ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଟୋଟାଲ ତରକାରୀର ସ୍ୱାଦ ଦେଖିକି ଦେଇଦେବା ଏଠି ଆମେ ଲୁଣ ଅଧା ଅଧା ଚାମଚ, ଦେଇଦେବା ଏଠି ଗରମ ମସଲା ଗୁଣ୍ଡ। ଆଉ ଯେଉଁ ରେଡ଼ି କରିକି ରଖିଥିଲେ ବଟା ମସଲା, ସେଇ ମସଲାକୁ ଆମେ ଏଠି ଜହ୍ନି ଦେହରେ ଦେଇଦେବା। ଏଇଭଳିଆ ମସଲାଟେ ନିହାତି ବନେଇବେ ଆଉ ଏଇଭଳିଆ ପ୍ରୋସେସ୍ରେ ବନେଇବେ, ଦେଖିବେ ତରକାରୀ ଆମର ବହୁତ ଟେଷ୍ଟି ଲାଗିବ। ତ ଏବେ ଆଳୁ ଆଉ ଜହ୍ନି ଦେହରେ ଆମେ ମସଲା ସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ 10 ମିନିଟ୍ ପାଇଁ ଆମେ ରେଷ୍ଟରେ ଛାଡ଼ିଦେବା, ଯାହାଫଳରେ ମସଲାର ଫ୍ଲେଭରଟା ଜହ୍ନି ଆଳୁ ଦେହରେ ପଶିବ। ତ ଏବେ ଦେଖନ୍ତୁ, ଗୋଳେଇକି ସାଇଡ଼୍ କରିଦେବା। ବସେଇ ନେବା ଏପଟରେ କଡ଼େଇ, ତା ଦେହରେ ଦେଇଦେବା ଗୋଟେ ଚାମଚ ସୋରିଷ ତେଲ। ସୋରିଷ ତେଲରେ ଆଜିର ରେସିପିକୁ ବନେଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଗୋଟେ ଚାମଚ ଦେଇଦେବା ପାଞ୍ଚ ଫୁଟଣ। ପାଞ୍ଚ ଫୁଟଣ ବଦଳରେ ଆପଣ ଚାହିଁଲେ ଅଳ୍ପ ଟିକେ ଜିରା କିମ୍ବା ସୋରିଷର ମଧ୍ୟ ବ୍ୟବହାର କରିପାରିବେ। ଫୁଟଣ ଏଇଠି ଫୁଟିଦେବା। ଫୁଟିଗଲା ପରେ ଯେତେବେଳେ ବଢ଼ିଆ ଗୋଟେ ବାସ୍ନା ଆସିବ, ଆମେ ୟା ଦେହରେ ଦେବା ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି। ଏଇଠି ଆମେ ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ବେଶ ବଢ଼ିଆ ଭାବରେ ଆମର ଭାଜି ହେଇଯାଇଛି। ୟା ଦେହରେ ଆମେ ଦେବା ଗୋଟେ ବଡ଼ ସାଇଜ୍ର କଟା ଟମାଟୋ। ଏଇଠି ଟମାଟୋକୁ ଆମେ ଯେଉଁ ପିଆଜ ସହିତ ଭାଜିବା, ପୁରା ସିଝେଇ ଦେବା। ତ ସିଝିବା ପାଇଁ ଆମେ ଘୋଡ଼ଣୀ ଲଗେଇଦେବା। ଆଉ ଦେଖନ୍ତୁ, ଘୋଡ଼ଣୀ ମୁଁ ଖୋଲି ଦେଉଛି କିଛି ସମୟ ପରେ। ଏଠି ଆମର ଟମାଟୋଟା ବେଶ ବଢ଼ିଆ ଭାବରେ ସିଝି ଯାଇଛି ଆଉ ପିଆଜ ମଧ୍ୟ ପୁରା ବଢ଼ିଆ କଲର୍ ହେଇକି ଭାଜି ହେଇଯାଇଛି। ମିକ୍ସ କରିନେବା ଆମେ। ତା ଛଡ଼ା ଏଇଭଳିଆ ପ୍ରୋସେସ୍ରେ ଆପଣ ବନେଇବେ, ଘରେ ଥିବା ସିମ୍ପଲ୍ ମସଲାରେ ଗୋଟେ ସୁଆଦିଆ ରେସିପିର ଟେଷ୍ଟ ପାଇବେ। ଆଉ ବନେଇବାର ପ୍ରୋସେସ୍ ମଧ୍ୟ ବହୁତ ହି ସୁବିଧା। ଯେ କେହି ବି ବିଗିନର ଅଛନ୍ତି, ୟାକୁ ଅତି ସହଜରେ ବନେଇ ପାରିବେ। ଥରେ ଖାଇଲେ ଆପଣ ଏଇଭଳିଆ ବାରମ୍ବାର ବନେଇକି ଖାଇବା ପାଇଁ ଚାହିଁବେ, ଏଇଟା ପୁରାପୁରି ମୋର ଗ୍ୟାରେଣ୍ଟି। ମ୍ୟାରିନେଟ୍ କରିକି ରଖିଥିବା ଜହ୍ନି ଆଉ ଆଳୁକୁ ଆମେ ଏଇଠି କଢ଼େଇ ଦେହରେ ଦେଇଦେବା। ଆଉ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ହାଇରେ ରଖିବା। ବିଲକୁଲ ବି ସ୍ଲୋ ଫ୍ଲେମ୍ କରିବାନି। ହାଇ ଫ୍ଲେମ୍ରେ ଏପଟ ସେପଟ କରିକି ଆମେ ଉଲଟ ପାଲଟ କରିକି କିଛି ସମୟ ଭାଜି ନେବା, ଯାହାଫଳରେ କ'ଣ ହେବ, ଯେଉଁ ମସଲାର କଞ୍ଚା ବାସ୍ନାଟା ଚାଲିଯିବ ଆଉ କଞ୍ଚା ରାଇ ରାଇ ଲାଗିବନି କିମ୍ବା ରସୁଣର ବାସ୍ନାଟା ଅଧିକା ରହିବନି। ତା ଛଡ଼ା ମଝିରେ ମଝିରେ ଟିକେ ଏମିତି ଚଲେଇ ନେଉଥିବା, ନହେଲେ ତଳେ ଯେଉଁ ମସଲା ଅଛି ସେଇଟା ତଳେ ଲାଗିଯାଇପାରେ। ଘୋଡ଼ଣୀ ଲଗେଇଦେବା ଆଉ ଟିକେ ଟିକେ ଉଲଟ ପାଲଟ କରିଦେଉଥିବା। ଏଇଠି ଦେଖନ୍ତୁ, ସୋରିଷ ମସଲା ଯେହେତୁ ଦେଇଛେ, ତେଣୁ ଅଧିକା ବି ଆମେ ୟାକୁ ଭାଜିବାନି। କିଛି ସେକେଣ୍ଡ, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଜହ୍ନି ଆଳୁ ଆଉ ମସଲା ଭାଜି ହେଇଗଲା ପରେ ଆମେ ଦେବା ୟା ଦେହରେ ପାଣି। ଏଇଠି ଥଣ୍ଡା ପାଣିର ବିଲକୁଲ ବି ଆମେ ବ୍ୟବହାର କରିବାନି। ଆପଣ ଚାହିଁଲେ ଉଷୁମ ପାଣି ଦେବେ, ନହେଲେ ଗରମ ପାଣି ମଧ୍ୟ ଦେଇପାରିବେ। ଅଧିକା ପାଣି ବି ଦେବାନି, ଜଷ୍ଟ ଅଧା କପ୍ ପାଖାପାଖି ପାଣି ଏଠି ଆମେ ଦେଇଦେବା। ଆଉ ପାଣି ଦେଇସାରିକି ଫ୍ଲେମ୍କୁ ଆମେ ପୁରା ସ୍ଲୋରେ ରଖିବା। ଭଲସେ ଟିକେ ଜହ୍ନି ଆଳୁକୁ ଏମିତି ମିକ୍ସ କରିନେବା ଆଉ ପୁରା ସ୍ଲୋ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଏଠି ଘୋଡ଼ଣୀ ଲଗେଇଦେବା 5ରୁ 7 ମିନିଟ୍ ପାଇଁ। ବାସ୍। 5-7 ମିନିଟ୍ ପରେ ମୁଁ ଆପଣଙ୍କୁ ଘୋଡ଼ଣୀ ଖୋଲେଇକି ଦେଖାଉଛି। ଦେଖନ୍ତୁ, ଆମର ଯେହେତୁ ସ୍ଲୋ ଫ୍ଲେମ୍ରେ ଆମେ କୁକ୍ କରିଥିଲେ, ତେଣୁ ପୁରା ପରଫେକ୍ଟ ଟେକ୍ସଚର୍ ବନିଛି। ଆଳୁ ମଧ୍ୟ ବଢ଼ିଆ ଭାବରେ ସିଝି ହେଇଯାଇଛି, ଜହ୍ନି ମଧ୍ୟ ସିଝି ଯାଇଛି। ଆଉ ତରକାରୀର କଲର୍ଟା ଦେଖିପାରୁଥିବେ, ବହୁତ ହି ଚେଞ୍ଜ ହେଇଯାଇଛି ଆଉ ପୁରାପୁରି ୟୁନିକ୍ କଲର୍ଟେ ଆସିଛି। ତା ଛଡ଼ା ତରକାରୀ ଆମର ପୁରା ହାଲକା ଜୁଗଜୁଗିଆ ହେଇକି ଅଛି ଆଉ ବହୁତ ହି ଟେଷ୍ଟି ଦେଖାଯାଉଛି। ଆପଣ ଏଇ ତରକାରୀକୁ ଗରମ ଗରମ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ପଖାଳ ସହିତ ଖାଇପାରିବେ, ମୁଢ଼ି ସହିତ ମଧ୍ୟ ଖାଇପାରିବେ। ଥରେ ଆପଣ ମୋରି ଭଳିଆ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ। ଆଉ ତରକାରୀ ବନେଇ ସାରିକି ଲାଷ୍ଟରେ ପାରିବେ ତ ଦୁଇ ଚାରିଟା କଟା କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ତ ଦର୍ଶକ ବନ୍ଧୁ, ଦେଖିଲେ କିଭଳିଆ ପ୍ରୋସେସ୍ରେ ମୁଁ ଏଇ ଜହ୍ନି ଆଳୁର ସୁଆଦିଆ ରେସିପିଟିକୁ ବନେଇଲି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓର ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ରେସିପି ସହିତ। ସେଇ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।